ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ତୁସୁରାର ଗଜାନନ ରାଇସ୍ ମିଲ୍ ମାଲିକ ଆଶିଷ ଶର୍ମାଙ୍କ ଠାରୁ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜିଲ୍ଲା ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର ବଲାଙ୍ଗୀର ସୋନପୁର ସମ୍ବଲପୁର ଭିଜିଲାନ୍ସ ଟିମ୍ ଏକକାଳୀନ 4ଟି ସ୍ଥାନରେ ଚଢ଼ଉ କରିଛନ୍ତି। ଭୁବନେଶ୍ୱର ସୂର୍ଯ୍ୟନଗର ବ୍ରହ୍ମପୁରର ବାଲିପଦର ବଲାଙ୍ଗୀରର ଭଡ଼ାଘର ଏବଂ ଯୋଗାଣ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଜାରି ରହିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଚିତ୍ତରଞ୍ଜନ, ଯୋଗାଣ ଅଧିକାରୀ ଗିରଫ ହୋଇଛନ୍ତି ଲାଞ୍ଚ ନେବା ବେଳେ କେଉଁ କେଉଁ ସ୍ଥାନରେ ଚଢ଼ଉ ଚାଲିଛି ଏବଂ କେଉଁଥିପାଇଁ ଲାଞ୍ଚ ନେଉଥିଲେ? ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ଜି ପ୍ରଭାକର ପାତ୍ର ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ ଭିଜିଲାନ୍ସ ଟିମ୍ ଜେରାର ଜାରି ରଖିଛି। ଅପରପକ୍ଷରେ ଯଦି ଦେଖିବା, 4ଟି ଜାଗାରେ 4ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଯୋଉ ବଲାଙ୍ଗୀର ସହରର ଯୋଉ ରହିଛି ତାଙ୍କ ଭଡ଼ା ଘର, ଏହା ସହିତ ଯୋଗାଣ ବିଭାଗ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ, ଏହା ସହିତ ଯୋଉ ରହିଛି ବ୍ରହ୍ମପୁରର ବାଲିପଦର, ଏହା ସହିତ ଭୁବନେଶ୍ୱରର ସୂର୍ଯ୍ୟନଗର ତାଙ୍କ ନିଜ ଘର, ଏଇ 4ଟି ଜାଗାରେ 4ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏବଂ ଯାହା ଅଭିଯୋଗ ରହିଛି, ତୁସୁରା ବଲାଙ୍ଗୀର ଜିଲ୍ଲାର ତୁସୁରା ଗଜାନନ ରାଇସ୍ ମିଲ୍ର ମାଲିକ ଆଶିଷ ଶର୍ମାଙ୍କ ଠାରୁ ଆଜି 50,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେଇ ଲାଞ୍ଚ ନେବା ବେଳେ ଯୋଜନାବଦ୍ଧ ଭାବରେ ଛପି ରହିଥିଲା ବଲାଙ୍ଗୀର ସୋନପୁର ଏବଂ ସମ୍ବଲପୁର ଭିଜିଲାନ୍ସ ଏକକାଳୀନ ଚଢ଼ଉ କରି ତାଙ୍କୁ 50,000 ଟଙ୍କା ସହିତ। କେଉଁ ସମ୍ପର୍କିତ ଡିଲ୍ ହେଉଥିଲା ଚିତ୍ତରଞ୍ଜନ, କେଉଁଥିପାଇଁ ଏ ଟଙ୍କା? ନିଶ୍ଚିତ ଭାବରେ ଯେହେତୁ ଏବେ ଧାନ କିଣା ଯୋଉ ଚାଲିଥିଲା ଏବଂ ଅପରପକ୍ଷରେ ଧାନ କିଣା ପୁଣି ହବ, ଏନେଇ ଯାହା ଆମେ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଯଦି ବି ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କିମ୍ବା ଅଧିକାରୀ ଯୋଉ ଯୋଗାଣ କାର୍ଯ୍ୟାଳୟର କୌଣସି କର୍ମଚାରୀ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ରାଇସ୍ ମିଲ୍ର କିଛି କାଗଜପତ୍ରକୁ ନେଇ ଏଇ ଟଙ୍କା ଡିଲ୍ ହୋଇଥିଲା। ଏବଂ ଯେତେବେଳେ ବାରମ୍ବାର ଗୋଟିଏ ପ୍ରକାର ହଇରାଣ ହଉଥିଲେ, ଟଙ୍କା ମାଗିଥିଲେ, ସେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ ଯେ ରାଇସ୍ ମିଲ୍ ଗଜାନନ ରାଇସ୍ ମିଲ୍ର ମାଲିକ ଆଶିଷ ଶର୍ମା ଏବଂ ଆଜି ଯେତେବେଳେ 50,000 ଟଙ୍କା ଲାଞ୍ଚ ଦଉଥିଲେ ଠିକ୍ ସେହି ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ବର୍ତ୍ତମାନ ଜିଲ୍ଲା ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ରଙ୍କୁ ଗିରଫ କରାଯାଇଛି, ଅଜ୍ଞାତ ସ୍ଥାନରେ ରଖାଯାଇଛି, ଜେରା ଚାଲିଛି। ଅପରପକ୍ଷରେ 4ଟି ଜାଗାରେ 4ଟି ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏବଂ ଭିଜିଲାନ୍ସ ପକ୍ଷରୁ ଆମେ ଅଧିକାରୀଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସେ କହିଥିଲେ ଯେ ଚଢ଼ଉ ଚାଲିଛି, ଚଢ଼ଉ ପରେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ସମସ୍ତ ପ୍ରକାର ତଥ୍ୟ ଦିଆଯିବ। ଏବେ ଯେହେତୁ ତଦନ୍ତ ଜାରି ରହିଛି, ଜେରା ଚାଲି ରହିଛି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କାର୍ଯ୍ୟାଳୟ ସମେତ ସରକାରୀ ବାସଭବନରେ ବର୍ତ୍ତମାନ ଯେଉଁଠି ଚଢ଼ଉ ଚାଲିଛି ଚିତ୍ତରଞ୍ଜନ, କୌଣସି ତଥ୍ୟ ବିଶେଷ ବାହାରିଲାଣି କି? ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ ସିଲିକନ ଭ୍ୟାଲି ଯୋଉ ଜାଗାରେ ଭଡ଼ା ଘର ରହିଛି, ସେଇ ଜାଗାରେ ଗୋଟିଏ ଟିମ୍ ଚଢ଼ଉ ଜାରି ରଖିଛନ୍ତି, ସମ୍ବଲପୁରର ଟିମ୍ ଜାରି ରହି ତଦନ୍ତ ଜାରି ରଖିଛନ୍ତି। ସେଇ ଜାଗାରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କହିଥିଲେ ତଦନ୍ତ ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆମେ ଜବତ କରିଛୁ, ପୁଣି ଥରେ ତଦନ୍ତ ହେବ। ଏହା ସହିତ 4ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାଗଜପତ୍ର ଜବତ ହୋଇଛି, ଘରୁ କ'ଣ ମିଳିଛି, ଅଫିସରୁ କ'ଣ ମିଳିଛି, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ସୂଚନା ଦିଆଯାଉ ନାହିଁ। ଆଉ କିଛି ସମୟ ପରେ ଯେତେବେଳେ ତଦନ୍ତ ସରିବ, ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗରେ ତଥ୍ୟ ରଖିବେ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ରାଧେଶ୍ୟାମ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 50,000 ଟଙ୍କା ଲାଞ୍ଚ ନେଉଥିଲେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର, ତେବେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଚଢ଼ଉ ଜାରି ରହିଛି।